କେଉଁଠି ହୋଇଛି ଭୁଲ? କେଉଁ କଲେଜର ଛାତ୍ରୀ ଲଳିତା? ଅନିଶ୍ଚିତତା ଘେରରେ ଛାତ୍ରୀଙ୍କ ଭବିଷ୍ୟତ। ଅର୍ଥନୀତିରେ ସ୍ନାତକୋତ୍ତର ପାଇଁ 4ଟି ସେମିଷ୍ଟାର ଥିଲେ। 3ଟି ସେମିଷ୍ଟାର ପରୀକ୍ଷା ଫଳ ବାହାରିଲା, ହେଲେ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ବେଳେ ଅଜବ କଥା ସାମ୍ନାକୁ ଆସିଲା। ଛାତ୍ରୀ ଜଣଙ୍କ ସେହି କଲେଜର ଛାତ୍ରୀ ନୁହନ୍ତି କହି ରେଜଲ୍ଟ ପ୍ରକାଶ କଲେ ନାହିଁ କର୍ତ୍ତୃପକ୍ଷ। ପାରଳାଖେମୁଣ୍ଡି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ନାଁରେ ଅଭିଯୋଗ ଆଣିଛନ୍ତି ଛାତ୍ରୀ ଲଳିତା ଶବର। ସେ ଖଲିକୋଟ ବିଶ୍ୱବିଦ୍ୟାଳୟର ଛାତ୍ରୀ ବୋଲି ଦର୍ଶାଇ ତାଙ୍କ ଫଳ ପ୍ରକାଶ କରାଯାଇନାହିଁ, ଯାହାଫଳରେ ଛାତ୍ରୀଙ୍କ ପାଠପଢ଼ା ଏବେ ଅନ୍ଧକାରକୁ ଠେଲି ହୋଇଯାଇଛି। ଦୀର୍ଘକାଳୀନ 2 ବର୍ଷ SKCC ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲି, କିନ୍ତୁ ମୋର ଫାର୍ଷ୍ଟ ସେକେଣ୍ଡ ସେମି ଥାର୍ଡ଼ ଫୋର୍ଥ ରିଜଲ୍ଟ ମାନେ ସେମିଷ୍ଟର ସରିଲାଣି, କିନ୍ତୁ କଲେଜରେ କହୁଛନ୍ତି କି ତୁମ ଏ କଲେଜର ଛାତ୍ରୀ ନୁହେଁ, ସାର୍ଟିଫିକେଟ୍ ବି ମିଳିବନି ବୋଲି କହୁଛନ୍ତି ସାର୍ ମାନେ। ସେଥିପାଇଁ ମୁଁ କ'ଣ କରିବି, ମୋର କ୍ୟାରିୟରଟା ଅନ୍ଧକାର ହୋଇଯାଉଛି ସାର୍, ମୁଁ କ'ଣ କରିବି ବୁଝିପାରୁନି ସାର୍। ଲଳିତା ଗରିବ ଆଦିବାସୀ ପରିବାରର ଝିଅ, ଘରେ ତାଙ୍କର 4 ଭାଇ ଭଉଣୀ। ବାପା ତନେଶ୍ୱର ଶବର ଜଣେ ଭାଗଚାଷୀ ହୋଇଥିବା ବେଳେ ମା ସରୋଜିନୀ ଜଣେ ଦିନ ମଜୁରିଆ। ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରି ସ୍ନାତକୋତ୍ତର ଯାଏଁ ପଢ଼ିଛନ୍ତି ଲଳିତା, ହେଲେ ଏବେ ସବୁ ସ୍ୱପ୍ନ ତାଙ୍କର ପାଣି ଫୋଟକା ହୋଇଯାଇଛି। ସେପଟେ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଏ ସମ୍ପର୍କରେ ଖବର ପାଇବା ପରେ କଲେଜକୁ ଆସି ଘଟଣାର ତଦନ୍ତ କରି ଫେରିଛନ୍ତି। ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି କଲେଜର ଅଧ୍ୟକ୍ଷ। ଅନ୍ୟପଟେ ଘଟଣାକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ କରିଛି ଯେ ତା'ର CLC ପୁଣି ଥରେ ରିଷ୍ଟୋର୍ କରାଯାଉ, ଏବଂ ସରକାର ଯାହା ବର୍ତ୍ତମାନ ନିଷ୍ପତ୍ତି ନେବେ ସେହି ପ୍ରକାରରେ ଗତକାଲି ମଧ୍ୟ ଆମର ଆଞ୍ଚଳିକ ଉପନିର୍ଦ୍ଦେଶକ ଆସି ଗୋଟିଏ ତଦନ୍ତ କରିକି ଯାଇଛନ୍ତି, ତେଣୁ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ। ସେହିଭଳି ଜଣେ ଆଦିବାସୀ ଛାତ୍ରୀ ଆଉ ଏତେ ମେଧାବୀ ଛାତ୍ରୀଟିଏ ଆଉ ଉଚ୍ଚସ୍ତରକୁ ଯାଇପାରିଲା ପାଠ ପଢ଼ିକିରି, ଆଉ PG କରିପାରିଲା ଇକୋନୋମିକ୍ସରେ ଏବଂ ପରୀକ୍ଷା ମଧ୍ୟ ଦେଲା, କିନ୍ତୁ ଦୁଃଖର ସହିତ ତାକୁ ତାର ରେଜଲ୍ଟଟାକୁ ବିତାଡ଼ିତ କରିଦିଆଗଲା। କାରଣ ଯେହେତୁ ବର୍ତ୍ତମାନ ଏଇ ଯେଉଁ ଟେକ୍ନୋଲୋଜି ଯୁଗରେ ଯେଉଁ ଅନଲାଇନ୍ରେ ସମସ୍ତ କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି, ଆଦିବାସୀ ଇଲାକାରେ ସେମାନେ ଏଇସବୁ ଟେକ୍ନୋଲୋଜିରୁ ପିଲାମାନେ ବଞ୍ଚିତ ହେଉଛନ୍ତି। ଏଠି ପ୍ରଶ୍ନ, ଯଦି ଛାତ୍ରୀ ଜଣଙ୍କ ଏ କଲେଜର ନୁହନ୍ତି ତାହାହେଲେ ଏଠାରେ ତାଙ୍କ ପରୀକ୍ଷା ଆଡମିଟ୍ କାର୍ଡ ବାହାରିଲା କେମିତି? ବିନା ରେଜିଷ୍ଟ୍ରେସନ ନମ୍ବରରେ ଆଡମିଟ୍ କାର୍ଡ ବାହାରିଲା କିପରି? ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।